ମୁଁ ଆଜି ଏତେ ଖୁସି କ'ଣ ପାଇଁ? ମୁଁ ବହୁତ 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 ଖୁସି ଅଛି ବିକଜ ମୁଁ ଆଜି ଯିବା ପାଇଁ ଯାଉଛି ମୋ ଫେଭରେଟ୍ ପ୍ଲେସ୍। ମୁଁ ମୋ ବାବାଙ୍କ ପାଖକୁ ଯାଉଛି, ଆଇ ମିନ୍ ପୁରୀ ମୁଁ ଯାଉଛି। ଆଜି ମୁଁ ପୁରୀ ଯାଉଛି। ମୁଁ ଏତେ ଖୁସି ଅଛି, ଏତେ ଖୁସି ଅଛି, ମୁଁ ମତଲବ କହିବି ପାରିବିନି। ମାନେ ମୋ ଖୁସିର କୌଣସି ସୀମା ହିଁ ନାହିଁ। ତ ମୁଁ ତ ଡ୍ରେସ୍ ପିନ୍ଧି ସାରିଛି, ଫଟାଫଟ ମେକଅପ୍ ନେଇକି ରେଡ଼ି ହେଇଯିବା, ତାପରେ ଯିବା ଆଉ। ତ ଲେଟ୍ସ ଗୋ। ତ ମୁଁ ରେଡ଼ି ସେଠି ହେଇ ବାହାରି ପଡ଼ିଥିଲି ମାର୍କେଟ ଯିବା ପାଇଁ, କାରଣ ଆମେ ସମସ୍ତେ ମାର୍କେଟରୁ ହିଁ ପୁରୀ ଯିବା। ତ ମୁଁ ଫାଇନାଲି ପହଞ୍ଚି ଯାଇଥିଲି ମାର୍କେଟ। ଆଉ ମାର୍କେଟରେ ଆମେ ସମସ୍ତେ ଦେଖା ହେଇଥିଲୁ। ଆମ ସମସ୍ତଙ୍କ ପାଇଁ ହେଇଥିଲା ଗୋଟେ ଅଟୋ। ତ ଆମେ ସମସ୍ତେ ଫଟାଫଟ ଅଟୋରେ ବସି ବାହାରି ପଡ଼ିଥିଲୁ ସ୍ୱର ଷ୍ଟେସନକୁ। ତ ଆମେ ଯାଉ ବାହାନଗା ଟ୍ରେନ୍ ଗେଟ୍ ପାଖରେ ଟ୍ରେନ୍ ଆସୁଥିଲା। ତ ଗେଟ୍ ତ ପଡ଼ି ଯାଇଥିଲା। ଆଉ ଦେଖନ୍ତୁ ଏ ଟ୍ରେନ୍ଟା ଏତେ ସ୍ଲୋ ଚାଲିଥିଲା ଯେ ମୋତେ ଲାଗୁଥିଲା କି ମୁଁ ଦୌଡ଼ିକି ବୋଧେ ସ୍ପିଡ଼ରେ ପଳେଇବି। ଆପଣମାନେ ଭାବି କହିଲେ ଏଇ ରାସ୍ତାଟା କୋଉ ରାସ୍ତା? ତ ଫଟାଫଟ ମୋତେ କମେଣ୍ଟ କରି କୁହନ୍ତୁ ଏଇ ରାସ୍ତାଟା କୋଉ ରାସ୍ତା। ଦେନ୍ ଆମେ ମାନେ ଆସି ପହଞ୍ଚି ଯାଇଥିଲେ ସ୍ୱର ଷ୍ଟେସନକୁ। ଆଉ ଇଏ ତାଙ୍କର ବ୍ଲଗ କରିବା ଆରମ୍ଭ କରିଦେଇଥିଲେ। ଆମେ ମାନେ ଷ୍ଟେସନ ପହଞ୍ଚିଲା ପରେ ଏମିତି କିଛି ଜିନିଷ ଦେଖିଲୁ ଯାହା କେବେ ଆମେ ଭାବି ବି ନଥିଲୁ। ଆମେ ଭେଟ ହୋଇଥିଲୁ ଷ୍ଟେସନରେ ଏକ୍ଟର କେକେଙ୍କ ସହିତ। ଫାଇନାଲି 3.5 ଘଣ୍ଟାର ଟ୍ରେନ୍ ଯାତ୍ରା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀରେ ପହଞ୍ଚି ସାରିଲା ପରେ ମୁଁ ଏତେ ଖୁସି ହେଇଯାଇଥିଲି, ମୋ ବାପାଙ୍କର ନି ବାବାଙ୍କ ପରି ହେଇ ଆକାଶରେ ଉଡ଼ି ଯାଇଥିଲି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମେ ଯୋଉଠି ରୁମ୍ ନେଇଥିଲୁ। ସିଗ୍ନେଚର ମାରି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ରୁମ୍। ଫାଇନାଲି ଆମେ ଆସିକି ପହଞ୍ଚିଛୁ ଆମ ରୁମ୍ରେ। କି ଶାନ୍ତି ଲାଗୁଛି ରୁମ୍ରେ ସତରେ। ଗୀତ ତାର କଷ୍ଟ ଚାଲିଛି। ଗୀତା ହାଏ, ବହୁତ ସୁନ୍ଦର ଲାଗୁଛି। ମୁଁ ବହୁତ ଖୁସି, ମୋ ଡ୍ରିମ୍ ପ୍ଲେସ୍ରେ ଫାଇନାଲି ପହଞ୍ଚିଗଲି। ପୁଣି ଥରେ ଆମେ ରେଡ଼ି ହେଇଯାଇଛୁ, ବାବାଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବାସ୍ ଏଇ ପୁଅ ପିଲା ଗୁଡ଼ା ରେଡ଼ି ହେଇନାହାନ୍ତି। ତ ସେମାନେ ରେଡ଼ି ହେଇସାରିଲା ପରେ ଆମେ ସମସ୍ତେ ଯିବୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମେ ସିଂହଦ୍ୱାରରେ ପହଞ୍ଚି 3 ଘଣ୍ଟାର ପରିଶ୍ରମ ପରେ ବାବାଙ୍କୁ ଦର୍ଶନ କରିଥିଲୁ। ଆଉ ମୁଁ ବାବାଙ୍କୁ ଦେଖିଲା ପରେ ଏତେ କାନ୍ଦିଥିଲି ଯେ ସେଠି ସେନ୍ସଲେସ୍ ହିଁ ହେଇଯାଇଥିଲି। ଆଉ ମୁଁ କାଲି ରାତି ପାଇଁ ଏତେ ଥକି ଯାଇଥିଲି ଯେ ମୁଁ ପୁରା ବିନ୍ଦାସରେ ଶୋଇଥିଲି। ଆଉ ପୁଅ ପିଲାମାନେ ଆଣିକି ଚାହା ବିସ୍କିଟ୍ ଆମକୁ ଦେଇକି ଗଲେ। ମୁଁ ତ ଚାହା କେବେ ପିଏନି, କିନ୍ତୁ ଏତେ ଥକି ଯାଇଥିଲି ମୁଣ୍ଡ ବିନ୍ଧା ହେଉଥିବାରୁ ଟିକେ ଚାହା ପିଇ ଦେଇଥିଲି। ପିଇ ସାରିଲା ପରେ ଆମେ ଆଉଥରେ ମଧ୍ୟ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଆମେ ପୁଣି ଥରେ ଆଜି ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କୁ ଦର୍ଶନ କରିକି ସି ବିଚ୍ ଯିବୁ। ମୁଁ ହେଲେ ବାବାଙ୍କର ସେଇ ଫୁଲେଇ ଝିଅ, ଛୋଟ ଛୋଟ କଥାରେ ବାବାଙ୍କ ଉପରେ ଅଭିମାନ କରିଦିଏ। ତାଙ୍କର ସେ ଫୁଲେଇ ଝିଅ ଆଜି ଏତେ ଖୁସି ତାଙ୍କ ପାଖକୁ ଆସିକି ଯେ ତା ଖୁସିର ସୀମା ବାହିରେ। ସତ କହୁଛି, ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଏମିତି ଲାଗୁଥିଲା ଯେମିତି ଦୁନିଆର ସବୁ ଖୁସି କାଳେ ମୋତେ ମିଳିଯାଇଛି କି। ବାବାଙ୍କର ଆହା କି ଅପୂର୍ବମୟ ଦୃଶ୍ୟ, ସେ କଥା କହିଲା ବେଳକୁ ଏବେ ବି ମୋ ଆଖିରେ ଲୁହ ଆସି ଯାଉଛି। ମୁଁ ଅନିଦ୍ରା ଆଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭି ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଦର୍ଶନ ସାରି ଦେଇ ଆମେ ଆସି ଯାଇଥିଲୁ ସି ବିଚ୍ କୁ। ତ କହିବାକୁ ଗଲେ ଏବେ ସେ ମଜା ନାହିଁ ଯୋଉ ମଜା ମୁଁ ଛୋଟବେଳେ ଆସିଥିଲି ସେତେବେଳେ ଥିଲା। ଯାହା ହଉ ନା କାହିଁକି, ତଥାପି ଆମେ ସି ବିଚ୍ ରେ ବହୁତ ମଜାମସ୍ତି କରିଥିଲୁ ଆଉ ବହୁତ ଖାଇ ବି ଥିଲୁ। କଣ ଆପଣମାନେ ବି ଏଇଟା ଫିଲ୍ କରିଛନ୍ତି ଯେତେବେଳେ ଢେଉ ଆସି ଫେରିଯାଏ ଏମିତି ଲାଗେ ଢେଉଟା ଯେମିତି ଆମକୁ ପଛକୁ ପଛକୁ ଟାଣି ନେଉଛି। ମୁଁ ଠିକ କହିଲି ନା? ଏ ସମୁଦ୍ର ଢେଉରେ ତ କେବେ ବି ମୋ ପାପ ଧୋଇଯିବନି। ହେଲେ ମୁଁ ବାବାଙ୍କୁ ଏତିକି ପ୍ରାର୍ଥନା କରିବି ମୁଁ ଯେତେ ବି ଭୁଲ କରିଛି ତୁମ ଫୁଲେଇ ଝିଅ ଭାବିକି ମତେ କ୍ଷମା କରିଦେବେ। ଏତିକିରେ ଆମ ବୁଲାବୁଲି ସରି ନଥିଲା। ପୁଣି ଆମେ ସନ୍ଧ୍ୟା ବେଳେ ବାହାରି ଯାଇଥିଲୁ ଟିକେ ସି ବିଚ୍ କୁ। ଗାୟତ୍ରୀ କୁଆଡ଼େ ଯାଉଛ କୁହ? ଗାୟତ୍ରୀ ସନସେଟ୍ ଦେଖିଲେ ସି ବିଚ୍ କୁ ଦେଖିଲା ବେଳକୁ କ'ଣ ପଳେଇଲାଣି। ଆମେ ଯାଉଛୁ ସନସେଟ୍ ଦେଖିବା ପାଇଁ। ଆମେ ଯାଉଛୁ ସନସେଟ୍ ଦେଖିବା ପାଇଁ। ସନସେଟ୍ ତ ଦେଖି ପାରିଲୁ ନାହିଁ, ହେଲେ ଏ ସମୁଦ୍ରକୁ ଦେଖି ଭାରି ଖୁସି ହେଇଗଲୁ। ସତ କହୁଛି, ଦିନ ଅପେକ୍ଷା ଏ ସନ୍ଧ୍ୟା ବେଳେ ସମୁଦ୍ର ତ ଭାରି ସୁନ୍ଦର ଲାଗୁଥିଲା। ସମୁଦ୍ର ବୁଲାବୁଲି ସାରି ଦେଇ ଆମେ ଯିବୁ ଯେ ପୁଣି ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିର ବୁଲାବୁଲି କରିସାରି ଆମେ ଆସିଥିଲୁ ନରେନ୍ଦ୍ର ପୋଖରୀ ଆଉ ଶ୍ଵେତଗଙ୍ଗା। ମୁଁ ତ ଜାଣିନି, ହେଲେ ମୋ ସାଙ୍ଗ ଯୋଉ ଦାସ ମାନେ ନେଉଳ ଛୁଆମ, ସେ ତ ବ୍ରାହ୍ମଣ ନା, ସେ କହୁଥିଲା କାଳେ ଏଇ ଶ୍ଵେତଗଙ୍ଗାରେ ଯାହାକୁ ପିଣ୍ଡଦାନ ଦିଆଯାଏ ସେ କାଳେ ବୈକୁଣ୍ଠପୁରରେ ଯାଏ। ଏଇଟା କଣ ସତ? ନେକ୍ସଟ ଡେ ଆମକୁ ଦାସ ଗୋଟେ ଭଲ ଜାଗାକୁ ନେଇକି ଯାଉଥିଲା। ଗାୟତ୍ରୀ ଆମେ କୋଉଠିକି ଯାଉଛେ କୁହ? ଆମେ ଯାଉଛୁ ବେଡି ହନୁମାନ ଦେଖିବା ପାଇଁ। ଆଉ
पुणी आमे बेड़ी हनुमान देखिलु आ बाबा को दर्शन करके आसिलु। कुहा जाए जे बाबा कुआडे एठी हनुमान जी को सुना बेड़ी रे बांधी रखिथिले। गोटे लंबा स्टोरी अच्छी आ मु जानिछि आपण माने जानिछन्ति कि नहीं कमेंट रे कहंतु। आउ शेष रे सरीगला आम बुलाबुली आ पुरी यात्रा बेले उठरे जेतिकी हस धरी मु जाउथिली आ फेरिला बेले सेतिकी आखिरे लुह धरी फेरी आसुथिली। बाबांकु मोर एतिकी प्रार्थना बाबा आर बरस को निहाती तम डोरीटा लगेइबो। सुना रूपा हीरा मणिक कि खुशी भी दरकार नहीं लो बाबा। तुमको देखिदेला पर जो खुशी से खुशी मते दुनिया कोहुटी मिलिबो नाही। ए कथाटा मो हृदय रे बाहरी मुहर नुहे। मु भिडियोटी एठी शेष करूची। शेष रे कहूची जय जगन्नाथ।